ହ୍ୟାଲୋ ସାଙ୍ଗମାନେ, welcome to my mini vlog। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଯେହେତୁ ରଜ ଆସୁଛି, ତ ଝିଅ ପିଲାମାନେ ତ ସପିଂ କରିବେ ନା। ତ ଆମେ ବି ପଳେଇ ଆସିଥିଲୁ ସପିଂ କରିବା ପାଇଁ। ତ ଏଠି ଓଲା ପେମେଣ୍ଟ କରିସାରିଲା ପରେ ଆମେ ପଳେଇ ଆସିଲୁ ଭି ମ୍ୟାଟ୍। ତ ସାଙ୍ଗମାନେ, ଏଠି କିଛି କୁର୍ତ୍ତୀ ଦେଖିଲୁ, ଏତେଟା ପସନ୍ଦ ହେଲାନି। ତ ଆମର ସେତିବେଳେ ମନେ ପଡ଼ିଗଲା କି ଆମର ସମ୍ବଲପୁରୀ କପଡ଼ା ଗୋଟେ ଦେବାର ଥିଲା ବନେଇବାକୁ। ତ ଏଠି ଆମେ ଫ୍ୟାସନ୍ ବୁଟିକ୍କି ପଳେଇ ଆସିଲୁ। ମ୍ୟାମ୍ଙ୍କ ପାଖରେ ମୁଁ ଆଗରୁ ବନେଇଥିଲି, ବହୁତ ଭଲ ବନେଇଥିଲେ, ଫିଟିଂ ବି ଭଲ ହେଉଥିଲା। ତ ମୁଁ ଭାବିଲି କି ଆଉ କେଉଁଠି ଦେଇକିନି ରିସ୍କ ନେବା କଥା ନୁହଁ। ମୁଁ ଭାବିଲି କି ଏଇଠି ଦେଇଦେବି। ସମ୍ବଲପୁରୀ କପଡ଼ା ନା, ତ ଖରାପ ହେଇଗଲେ ଭଲ ଲାଗିବନି। ମୋତେ କ'ଣ, ଝିଅ ପିଲାମାନେ ଖରାପ ହେଇଗଲେ ମାନେ ଭଲ ଲାଗିବନି ସେମାନଙ୍କୁ। ତ ସେତିକି ସମୟରେ ଆମକୁ ଭୋକ ଲାଗିଯାଇଥିଲା। ତ ଆମେ ଭାବିଲୁ କି ଟିକେ ଚାଉମିନ୍ ଖାଇଦେବା ସାଙ୍ଗମାନେ। ବାହାରେ ଯେଉଁ ଭଳିଆ ଖରା ହେଉଛି, ତ ଛାଡ଼ନ୍ତୁ, ଏଠି ଆମେ ମଜାମସ୍ତି କରିକିନି ଖାଇଲୁ। ଭାବିଲୁ କି ଟିକେ ରେଷ୍ଟ ନେବା, ଆଉ କିଛିଟା ମାନେ ସପିଂ ମଲ୍ ବୁଲିବା, କାଳେ କିଛି ଭଲ ଲାଗିବ। ତ ଏତେ ବାଟରୁ ଯେହେତୁ ଆସିଛେ, ଖାଲିରେ ଗଲେ ଭଲ ଲାଗିବନି, ପଇସା ଖର୍ଚ୍ଚ କରିକି ଆସିଛେ। ତ ଏଠି ଆମେ ଟିକେ, ଯେହେତୁ ଏତେ ଜୋରେ ଖରା ହେଉଥିଲା, ମାନେ ଟିକେ କୋଲ୍ଡ ଡ୍ରିଙ୍କସ୍ ଧରିକା ପିଇଦେଲୁ। ପିଇ ସାରିଲା ପରେ ବାହାରିଲୁ ଯିବୁ ବୋଲି। ତ ସାଙ୍ଗମାନେ, ସନ୍ଧ୍ୟା ହେଇଥିଲା, କେଉଁଠୁ ବର୍ଷା ଆସିଥିଲା। ତ ଭିଡ଼ ଦେଖନ୍ତୁ ମାର୍କେଟ ବିଲ୍ଡିଂରେ, ତ ସବୁ ଛିନଛତ୍ର ହେଇଗଲେ। ଦେଖିକି ଜାଣିପାରୁଥିବେ କେଉଁ ଭଳିଆ ବର୍ଷା ହେଉଛି। ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ବାଏ, ଜୟ ଜଗନ୍ନାଥ।